ପାହାଡ଼ର ତଳେ ଲୋକେ ବସବାସ କରନ୍ତି। ପାଖାପାଖି 20-30 ପରିବାର ଏଠି ବସବାସ କରନ୍ତି। ଛୋଟ ଗାଁଟି ଆଉ ଏଇ ଛୋଟ ଗାଁରେ ନିରୀହ ମଣିଷମାନେ କେମିତି ଜୀବନ କାଟୁଛନ୍ତି, କେମିତି ଅଛନ୍ତି, ଚାଲନ୍ତୁ ପରଖିବା। ଭୋଟ ନେଇ ସାରିଲା ପରେ କିଆ ତମେ କେଉଁ ପଡ଼ାରେ ଆମେ ଜାଣୁ ନାହିଁ ବୋଲୁଛୁ, ଆମେ ଏଡ଼େ ପାହାଡ଼କେ ଚଢ଼ି ନେଇ ପାରୁ ବୋଲିକରି କହୁଛୁ, ବୋଲେ କେନ୍ତା ସୁବିଧା କରମୁ ଏଇଟା। ଆମେ ଯେମିତି ଆମର ବିଧାୟକ ମ୍ୟାଡ଼ାମ୍କେ କହିଥିଲୁ ଗଲା ଇଲେକ୍ସନ୍ରେ, ସେମାନେ କହିଲେ ଠିକ୍ ଅଛି ଏ ବର୍ଷ ତମରଟା ପକ୍କା ହେଇଯିବା ବୋଲିଥିଲେ। ବର୍ତ୍ତମାନ 5 ବର୍ଷ ହେନ୍ତା ବି ବିତିଗଲା, କିଛି ସୁବିଧା ହେଇନି। ଦେଖନ୍ତୁ ଏଥରର ଜନ ଅଡିଟ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଶଗଡ଼ଘାଟ ପଞ୍ଚାୟତର ଡୁମଡୁମି ଗ୍ରାମରୁ ଜୁନ୍ 16 ତାରିଖ ରବିବାର ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।